ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ। ଯିବାର କିଛି ଆବଶ୍ୟକତା ନାହିଁ। ସେଟା ତ ପ୍ରାର୍ଥୀ ଚୟନ କଥା, କିନ୍ତୁ ଯାହା ଦେଖିକି ଆସିଛି ମୁଁ ବର୍ଷକ ଭିତରେ, ନୂଆପଡ଼ା ଇଲେକ୍ସନରେ ମଧ୍ୟ ଡାକି ନଥିଲେ। ଇଭେନ୍ ଆମ ମୋ କନଷ୍ଟିଟ୍ୟୁଏନ୍ସି ଭିତରେ ମଧ୍ୟ ଯେଉଁ ଲୋକମାନଙ୍କୁ ଯୋଡୁଛନ୍ତି ଦଳ ସାଙ୍ଗରେ, ସେଥିରେ ମଧ୍ୟ ମୋ ନଲେଜରେ ନାହିଁ। ମୁଁ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଉଛି। ତ ମୋର ଆମର ରାଜ୍ୟସଭା ଇଲେକ୍ସନଟା ଯେହେତୁ ବିଧାୟକମାନେ ଭୋଟ ଦେବେ, ତ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ଭଲ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା। ପରାମର୍ଶ, ଆମେ ପରାମର୍ଶ ଦେଇଥାନ୍ତୁ, କାରଣ ସମସ୍ତେ କୋଉଠି ନା କୋଉଠି ଆଘାତ ଅଛନ୍ତି, ସକ୍ଟ ଅଛନ୍ତି କି ଯେଉଁଭଳି ଭାବରେ ବିଜୁ ଜନତା ଦଳର ମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାଣ୍ଡିଡେଟ୍ ଆନାଉନ୍ସ କଲେ, ତାଙ୍କର କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମର୍ଥନ ଦେଲୁ, ତା ଦେହରେ ମଧ୍ୟ ବିଧାୟକମାନଙ୍କର ପରାମର୍ଶ ସେହି ସମୟରେ ନଥିଲା। ତ ବିଜୁ ଜନତା ଦଳ ଆମେ ଜାଣିଛୁ ଯେଉଁଭଳି ଭାବରେ 24 ବର୍ଷ ଧରିକି ଆଜି ଯଦି କଂଗ୍ରେସ ଏଇ ସ୍ତରରେ ଅଛି, କେବଳ ସେଇ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ମିଶିକି ରହିଛି, ସବୁଥିରେ ବିନା କ୍ୱେଶ୍ଚନରେ ସବୁଥିରେ ସମର୍ଥନ ଦେଇଛି ବିଜେପି ଦଳକୁ। ତା ସାଙ୍ଗରେ ଲୋକସଭାରେ ମଧ୍ୟ, ରାଜ୍ୟସଭାରେ ମଧ୍ୟ ଯେଉଁମାନେ ବିଜୁ ଜନତା ଦଳର ଏମ୍ପି ମାନେ ଯାଉଥିଲେ, ସେମାନେ ମଧ୍ୟ 100% ସବୁଥିରେ ବିଜେପିକୁ ସପୋର୍ଟ ଦେଇ ଦେଇ ଆସିଛନ୍ତି। ବିଜେପିର ବି ପରାମର୍ଶରେ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ବହୁତ ଥରେ ପଠେଇଛନ୍ତି ମଧ୍ୟ ରାଜ୍ୟସଭାକୁ। ତ ଏ ଯେଉଁ ସେକ୍ୟୁଲାର କଥା କହୁଛନ୍ତି ବିଜୁ ଜନତା ଦଳ, ମୁଁ ପଚାରୁଛି ସେକ୍ୟୁଲାର କୋଉ ଭଳି ହେଲା, ଯେତେବେଳେ ବିଜୁ ଜନତା ଦଳର ସମସ୍ତ ଏମ୍ପି ମାନେ ବିଜେପିର ୱାକଫ ବିଲ୍କୁ ପୁରା ସମର୍ଥନ ଦେଉଛନ୍ତି? ତ ଏଇଟା ସେକ୍ୟୁଲାର କୋଉଠୁ ହେଲା? ତ ଏଇଭଳି ଦଳକୁ କଂଗ୍ରେସ ଦଳ ଯାଇକି ସପୋର୍ଟ ଦେଇଛି। ଆମକୁ ଦି ଜଣଙ୍କଠୁ ସମାନ ଦୂରତା ମେଣ୍ଟେନ୍ କରିବାର ଆବଶ୍ୟକତା ଥିଲା। ବରଂ ଦି ଜଣ ମୁଖ୍ୟ ଯାଇକି ଛିଡ଼ା ହେଇଥାନ୍ତେ, ଗୋଟେ କମନ୍ କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିଥିଲେ, ସେଟା ଗୋଟେ ଆମର ବି, ଆମ ସମସ୍ତଙ୍କର ବି ଇଜ୍ଜତଟା ରହିଥାନ୍ତା। ତ ବିଜୁ ଜନତା ଦଳର ସବୁବେଳେ ଷଡ଼ଯନ୍ତ୍ରରେ ରହିଛି କଂଗ୍ରେସ କେମିତି ଫିନିଶ ହେଇଯାଉ। ଆଜି କଂଗ୍ରେସର ଏଇ ସ୍ତରକୁ ମଧ୍ୟ ସେଇ ନେଇକି ଆସିଛନ୍ତି। ତାଙ୍କର ମୁଖ୍ୟ, ତାଙ୍କର ସମସ୍ତେ ଆମକୁ ଏଇ ସ୍ତରରେ ନେଇକି ଆସିଛନ୍ତି। ପର୍ସନାଲି ମଧ୍ୟ ଯୋଉ କଂଗ୍ରେସର ବିଧାୟକ ମାନେ ଥିଲେ, କଂଗ୍ରେସର ନେତା ମାନେ ଥିଲେ, ସବୁ ଜିଲ୍ଲାରେ ପର୍ସନାଲି ଏତେ ଭିକ୍ଟିମାଇଜ ହେଇଛନ୍ତି ସମସ୍ତେ, ଏତେ ତାଙ୍କ ପଛରେ ଲାଗିଛନ୍ତି ସବୁ ସ୍ତରରେ କି କଂଗ୍ରେସକୁ ସବୁ ପର୍ସନାଲି ବି ଡ୍ୟାମେଜ କରିଛନ୍ତି, ଆମର ଦଳକୁ ମଧ୍ୟ ପୁରା ଡ୍ୟାମେଜ କରିଛନ୍ତି। ତ ସେଥିପାଇଁ ଆମେ ଟିକେ ଆଘାତ ମଧ୍ୟ କିଛି ଜଣ ଅଛନ୍ତି ଦଳ ଭିତରେ ଯେଉଁମାନେ ଆଘାତ ବି ଅଛନ୍ତି ଏଇଭଳି ନିଷ୍ପତ୍ତିରୁ। ତ କିନ୍ତୁ ଆମର ଫୋକସ୍, ମୋର ଫୋକସ୍, ଯେହେତୁ ମୋର ନିର୍ବାଚନ ମଣ୍ଡଳୀର ଏତେ ସଂଖ୍ୟାରେ ସମସ୍ତେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସବୁ ସ୍ତରରେ, ବିଧାନସଭା ଭିତରେ ବାହାରେ ସବୁ ସ୍ତରରେ ବାରବାଟୀ କଟକର କେମିତି ଉନ୍ନତି ହେଇପାରିବ ସବୁ ମହଲରେ ମୋ ଚେଷ୍ଟା ଚାଲିଛି। ସବୁବେଳେ ବାରବାଟୀ କଟକର ନାଁ ନେଉଛି, ସବୁବେଳେ ପ୍ରତ୍ୟେକ ସ୍ତରରେ ଆମର କେମିତି ଉନ୍ନତି ହେଇପାରିବ। କଟକ ଜିଲ୍ଲାର କଥା ବି ଆସୁଛି, କଟକ ଜିଲ୍ଲାର କେମିତି ଉନ୍ନତି ହେଇପାରିବ, ପିଲାମାନେ କେମିତି ରୋଜଗାର ପାଇପାରିବେ। ତ ମୋର ଫୋକସ୍ ରହୁଛି କେମିତି ଆମେ ଏଇ ଯୋଉ କନଷ୍ଟିଟ୍ୟୁଏନ୍ସିର ମୋର ନିଜର ଲୋକମାନେ ଯେଉଁମାନେ ମୋତେ ନିର୍ବାଚିତ କରିଛନ୍ତି, ମୋର ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି କରିପାରିବି, କେମିତି ଆଗକୁ ବଢେଇ ପାରିବି, ଲୋକମାନଙ୍କର ବିକାଶ ଦିଗରେ ଫୋକସ୍ କରିପାରିବି। ମ୍ୟାଡାମ, ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛି, ହ୍ୱିପ୍ ଜାରି କରିଛି, 11th ଆୱାରରେ ରାଜ୍ୟସଭା ରହିଛି, ଆପଣଙ୍କର ଭର୍ସନରୁ କଣ ଅର୍ଥ ବାହାରୁଛି? ଦେଖନ୍ତୁ, ରାଜ୍ୟସଭାରେ ଯେମିତି ମୁଁ କହିଲି, ଆଗରୁ ମଧ୍ୟ ଏମିତି ବହୁତ ସାରା ଇନଷ୍ଟାନ୍ସେସ୍ ହେଇଛି ଯୋଉଠିକି ସମର୍ଥନ ଦିଆହେଇଛି ଅଲଗା ଜାଗାରେ ମଧ୍ୟ। ଆମେ ଯଦି ଏପିଜେ ଅବ୍ଦୁଲ କଲାମ କଥା ବି ମନେ ପକେଇବା, ସେଇ ସମୟରେ ମଧ୍ୟ ଗୋଟେ ଏତେ ଭଲ ପ୍ରାର୍ଥୀ ଥିଲେ ବୋଲି ତାଙ୍କୁ ସମସ୍ତେ ମିଶିକି ସମର୍ଥନ ଦେଇଥିଲେ। ତ ସେଇଟା ତାର କେସ୍ ଷ୍ଟଡିଜ୍ ବହୁତ ଅଲଗା ଅଲଗା ପ୍ରକାରର ଅଛି, ସେଥିରେ ଆମେ ପଶିଲେ ବହୁତ ଜିନିଷ ବାହାରିବ। ଆପଣ କହୁଛନ୍ତି ଦଳୀୟ ନିଷ୍ପତ୍ତି ଆପଣଙ୍କୁ ପଚାରିକି ହେଇନଥିଲା। ଦଳ ପକ୍ଷରୁ ଯୋଉ କ୍ୟାଣ୍ଡିଡେଟକୁ ଚୟନ କରାଯାଇଛି, ସେ କ୍ୟାଣ୍ଡିଡେଟଙ୍କ ପ୍ରତି ଆପଣଙ୍କର ସମର୍ଥନ ରହିବ ନା ନାହିଁ? ଦଳ ପ୍ରତି ରହୁନାହିଁ ଜଣାପଡୁଛି ଯାହା। ଦେଖନ୍ତୁ, ଆପଣ ଯୋଉ ସମର୍ଥନ କଥା କହୁଛନ୍ତି, ସେଟା ଭୋଟ ଦେବା ତ ପର କଥା। ସେଟା ତ ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ, ସେଥିରେ ଅଲଗା କଥା। କିନ୍ତୁ ଡିସିସନ, ନିଷ୍ପତ୍ତି ନେଲା ପୂର୍ବରୁ ଯୋଉ ବିଧାୟକ ମାନେ ଯାଇକି ଭୋଟ ଦେବେ, ସେ ବିଧାୟକ ମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ପରାମର୍ଶ ନେଇଥିଲେ ଭଲ ହେଇଥାନ୍ତା। ଖୁସିରେ ଯାଇକି ସମସ୍ତେ ଭୋଟ ଦେଇଥାନ୍ତେ।